নে এই পয়সা রখ মন দিয়ে পাঠ পড়িব মু প্রতি সপ্তাহ আসি দেখা করিব। আরে বাপা পড়ে গেলে বলে মন দুঃখ করছো কি রে? তু ডরিবার কিছু নাই, তো 2-4 দিন রইযা, এটা সব সাঙ্গ সাথে তোর হইଯିবে, তাপর দিন তু ঘরকু বি ভুলি যাবু। তো চল ভিতরু চল। আরে ইউ প্লস 2 ফার্স্ট ইয়ার ছুয়া আজ ভিডিও তোমার রুমে রইব। হো বা তু যা। হଉ ଦେଖିକି ରହିବୁ ସିନିୟରଙ୍କ ସାଙ୍ଗରେ ଲାଗିବୁନି। ଭାଇ ଏ ଭାଇ ଭାଇ ଏଠି ଦି ପରେ ଖାଇବା ମିଳେନି କି? କାଇଁ ତମର ସକାଳ ଖାଇଲୁ କି? ଭାଇ ମୁଁ ତ 11ଟାରେ ଆସିଲି, ବୋଧେ ସକାଳ ମିଲଟା ସରିଯାଇଛି। ଆରେ ଏଟା ହଷ୍ଟେଲ, ଏଠି ଖାଇବା ଦିନ 10 ରାତି 10 ରେ ମିଳେ। ଯଦି ତୁ କିଛି ଘରୁ ଆଣିଛୁ ତାହେଲେ ଖାଇନେ। ଆଉ ଭାଇ ଦି ପରେ କାଇଁ ତୁ ଘରକୁ ଜାଣୁ କି? ଖାଇଦଉ। ଆରେ ଆରେ କାନ୍ଦୁଛୁ କଣ ଭାଇ? ଘର କଥା ମନେ ପଡୁଛି କି? ଆରେ ମୁଁ ଶୁଣିଛି ତତେ ଗୋଟେ ପାଠ ମାରି ଜ୍ୱର ହେଇଗଲା। ହଁ ଧନ୍ୟ ଭାଇ, ଟିକେ ଜ୍ୱର ହେଇଯାଇଥିଲା। ଆପଣ କେମିତି ଅଛନ୍ତି? ଭଲ ଅଛନ୍ତି ନା? ନିଜର କେୟାର ନେଉଥିବେ। ଆରେ ଏ ମାତାରା, ଆରେ ଖରା ବେଳଟା କୁଆଡ଼େ ଯାଉଛ? ପାଠ ସାଠ ତ ନାହିଁ, ଖାଲି ଖାଇ ପିଇ ବୁଲ। ତୁ ଗୋଟେ ପାଠ ପଢି ଗୋଟେ ଗେଣ୍ଡୁ ଉଲ୍ଟେଇ ଦେଇଛୁ। ଶଳା ଗାଁର ଗଜ ମୁଖ ସିଏ ଚାଲିଲା କଥା କହୁଛି। ଆସ ପୁଅ କୋଉଠି ରହୁଛି କି? ପୁଅକୁ ହଷ୍ଟେଲରେ ଛାଡ଼ିଛି। ଯାହା ହଉ ଭଲ ଶିକ୍ଷା ପାଉଛି।